କରୋନାର ସ୍ଥିତିକୁ ଆଜି ଯାଏଁ କେହି ଭୁଲି ପାରିନଥିବେ। ତଥାପି ମୁଁ ଆଉ ଥରେ ମନେ ପକାଇ ଦେବା ପାଇଁ ଚାହୁଁଛି। କରୋନା କ'ଣ କେହି ଜାଣିନଥିଲେ, ଭାବୁଥିଲେ ସାମାନ୍ୟ ଭାଇରସଟି। ଏ ସାମାନ୍ୟ ଭାଇରସଟି ଏତେ ଗୁଡ଼ା ଜୀବନ ନେଇଯିବ କେହି ଭାବି ବି ପାରିନଥିଲେ। ମୁଁ ବି ଭାବିନଥିଲି। ମାର୍ଚ୍ଚ 18ରେ ମୁଁ ବାହାରକୁ ଚାଲିଗଲି ଟଙ୍କା କମିଗଲା। ଠିକ୍ ମାର୍ଚ୍ଚ 21ରେ ଭାରତ ବନ୍ଦ ହେଇଗଲା। ସେତେବେଳକୁ କରୋନା ବିଷୟରେ ଟିକେ ବହୁତ କିଛି ଜଣାପଡ଼ିଗଲାଣି। ତ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନକୁ ବୁଝିବା ପାଇଁ ଥାଳି ଟାଟିଆ ବଜେଇ କରୋନାକୁ ଦୂରେଇ ଦେବା ପାଇଁ ପ୍ଲାନ୍ କଲେ। ଇଏ କରୋନା କ'ଣ ପଶୁପକ୍ଷୀ ହେଇଛି ଥାଳି ଟାଟିଆ ବଜେଇଲେ ଚାଲିଯିବ? ସେତେବେଳେ କରୋନାର ସ୍ଥିତି ଏତେ ବିଗିଡ଼ି ଯାଇଥିଲା ଯେ ନା ଗାଡ଼ି ମଟର ଚାଲୁଥିଲା, ନା ଲୋକମାନେ କେହି ପଦାକୁ ବାହାରକୁ ବାହାରି ପାରୁଥିଲେ। ମୁଁ ଆଉ ମୋ ସାଙ୍ଗମାନେ ଗୋଟିଏ ରୁମ୍ରେ ଚୁପଚାପ ମନ ଦୁଃଖରେ ବସିଥାଉ। ଘରଠୁ ଆମେ ଏତେ ଦୂରରେ ଥାଉ ଯେ ଆମେ ନିଜେ ବି ଜାଣିନଥିଲୁ ଆମେ ବଞ୍ଚିକି ଘରକୁ ଫେରିପାରିବୁ। ଘର କଥା ଏତେ ମନେ ପଡ଼ୁଥିଲା ଯେ ଆମେ ଚାହିଁଲେ ବି କିଛି କରିପାରୁନଥିଲୁ। ଚୁପଚାପ ବସିଥିଲୁ, କାରଣ ଗାଡ଼ି ଘୋଡ଼ା ଚାଲୁନଥିଲା ଯେ ଆମେ ଘରକୁ ଫେରିଆସିବୁ। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ତଳେ କମେଣ୍ଟ କରନ୍ତୁ। ସେକେଣ୍ଡ ପାର୍ଟ ମୁଁ ନିଶ୍ଚୟ ଷ୍ଟାର୍ଟ କରିବି କରୋନାର।